ତ ସୁଭଦ୍ରାକୁ ନେଇକି ଆସିଲା ପୁଣି ଗୋଟେ ବଡ଼ ଅପଡ଼େଟ୍। ଆଜି ହେଉଛି 4 ତାରିଖ। କ'ଣ ଆଜି ଆସିବ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା? ଯେଉଁ ମହିଳାମାନଙ୍କୁ ମିଳିନଥିଲା ଏଇ ସୁଭଦ୍ରା ଟଙ୍କା, ସେଇ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଇମାନଙ୍କୁ ମିଳିବ ଆଜି, ମାନେ 25 ଲକ୍ଷ ଲୋକଙ୍କୁ ମିଳିବ ଆଜି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ପାଇନଥିଲେ ସୁଭଦ୍ରା ଟଙ୍କା, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ପାଇବେ ଆଜି, ମାନେ 25 ଲକ୍ଷ ଲୋକଙ୍କୁ ଦିଆଯିବ ଆଜି ସୁଭଦ୍ରା ଟଙ୍କା, ନିଜେ ପ୍ରଭାତୀ ପରିଡ଼ା କହିଲେ। ତ ଚାଲନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି। ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ 40 ଲକ୍ଷରୁ ଉର୍ଦ୍ଧ୍ୱ 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ। ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ। ତ ଆପଣମାନେ ଯେମିତିକି ଶୁଣିପାରିଲେ, ପ୍ରଭାତୀ ପରିଡ଼ା କହିଲେ ଅକ୍ଟୋବର 9 ତାରିଖରେ ଯେଉଁମାନେ ରେଜିଷ୍ଟ୍ରେସନ ଠିକ୍ କରିଛନ୍ତି, ସେଇ ମହିଳାମାନଙ୍କୁ ମିଳିବ ଏଇ ପ୍ରଥମ କିସ୍ତି। ଆଉ ଯେଉଁ ମହିଳାମାନେ ଠିକ୍ କରିନାହାନ୍ତି, ମାନେ ରେଜିଷ୍ଟ୍ରେସନ, ସେ ଯାଇ ଜନସେବା କେନ୍ଦ୍ରରେ ଥରେ ଚେକ୍ କରିନିଅନ୍ତୁ। ତ ଆଜି ହେଉଛି 4 ତାରିଖ, ମାନେ ଯେଉଁ ମହିଳାମାନେ ପାଇନଥିଲେ ପ୍ରଥମ କିସ୍ତି, ସେମାନଙ୍କୁ ମିଳିବ ଆଜି 4 ତାରିଖ। ଟାଇମ୍ ତ କୁହାଯାଇନି, ହେଲେ ଡେଟ୍ କୁହାଯାଇଛି 4 ତାରିଖ ଦିନ, ମାନେ ଆଜି ମିଳିବ 25 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ମିଳିବ ଏଇ ସୁଭଦ୍ରା ଟଙ୍କା। ତ ଏମିତି ସୁଭଦ୍ରା ଅପଡ଼େଟ୍ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ଚ୍ୟାନେଲକୁ ଅପଡ଼େଟ୍ ସବସ୍କ୍ରାଇବ୍ ଦେଖିପାରିବେ କରିକି ଡେଲି। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।